ଆମେ କେମିତି ନାମରୁ ରାଶି ନକ୍ଷତ୍ର ଜାଣିପାରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ଏଇଟା ସାଧାରଣତଃ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ତାଙ୍କର ଜନ୍ମ ତାରିଖ ସମୟ କିଛି ନଥାଏ, ତେଣୁ ଜାତକ ତାଙ୍କ ପାଖରେ ଆଉ ନଥାଏ ବା ମିଳିପାରେନି। ତେଣୁ ତାଙ୍କର ମାନେ ନାମ ରାଶିର ପ୍ରଥମ ଅକ୍ଷରରୁ ହିଁ ସେଇଟା ଦେଖିବାକୁ ପଡ଼େ ଆମର, ଯେହେତୁ ତାଙ୍କର ଡାକ ନାମ ଯାହା ଥାଏ ତା'ର ପ୍ରଥମ ଅକ୍ଷରରୁ ହିଁ ଆମକୁ ରାଶି ନକ୍ଷତ୍ରଟି ଅନୁମାନ କରିବାକୁ ପଡ଼େ। ତ ତା ପାଇଁ ଯାହା ଯାହା ସବୁ ପ୍ରଥମ ଅକ୍ଷର ଅଛି ସେ ଉପରେ ଆମେ ଦେଖିବା। ଆଉ ତା ଛଡ଼ା ବିଭିନ୍ନ ଜାତକ ପତ୍ର ଥିଲେ ମଧ୍ୟ କିଛି ଲୋକ ନାମ ରାଶିରେ ବିବାହ ମେଳକ ପାଇଁ ଆଗ୍ରହୀ ପ୍ରକାଶ କରିଥାନ୍ତି। ସେଥିପାଇଁ ଆମେ ନାମ ରାଶିକୁ ଆଜି ଦେଖିବା, କେଉଁ କେଉଁ ପ୍ରଥମ ଅକ୍ଷର କ'ଣ ଥିଲେ କେଉଁ ରାଶି ନକ୍ଷତ୍ର ହୁଏ। ତ ପ୍ରଥମେ ଦେଖିବା ଚୁ, ଚେ, ଚୋ, ଲ ଏ ଟାଇପ୍ର ଯଦି ପ୍ରଥମ ଅକ୍ଷର ଅଛି ତାହେଲେ ସିଏ ଅଶ୍ୱିନୀ ନକ୍ଷତ୍ର ଆଉ ମେଷ ରାଶି, ଅର୍ଥାତ୍ 1/1। ତ ସେହିପରି ଦ୍ୱିଜା ନକ୍ଷତ୍ର ଆଉ ମେଷ ରାଶି, ତା'ର ପ୍ରଥମ ଅକ୍ଷର ହେଉଛି ଲି, ଲୁ, ଲେ, ଲୋ। ଯଦି ପ୍ରଥମ ଅକ୍ଷର ଲି, ଲୁ, ଲେ, ଲୋ ଅଛି ତେବେ ସେଇଟା ଦ୍ୱିଜା ନକ୍ଷତ୍ର ଆଉ ମେଷ ରାଶି, ଅର୍ଥାତ୍ 2/1। ତ କୃତିକା ନକ୍ଷତ୍ର ଆଉ ମେଷ ରାଶି ସେହିପରି କେବଳ ଅ ଅକ୍ଷର ଥିଲେ ସେଇଟା କୃତିକା ନକ୍ଷତ୍ର ମେଷ ରାଶି ହୁଏ। ଯେମିତିକି ଉଦାହରଣ ସ୍ୱରୂପ ଯଦି କାହାର ନାମ ଅଛି ଅଭୟ, ତେବେ ସିଏ ସେଇ କୃତିକା ନକ୍ଷତ୍ର ମେଷ ରାଶି ହେବ, ଯେଉଁଟାକି 3/1। ତାପରେ ଆମେ ଦେଖିବା ଯେ ବୃଷ ରାଶିର କ'ଣ କ'ଣ। ସେଇ କୃତିକା ନକ୍ଷତ୍ର ଆଉ ବୃଷ ରାଶି ଅଛି ଯେଉଁଟାକି 3/2, ତା'ର ପ୍ରଥମ ଅକ୍ଷର ଥାଏ ଇ, ଉ, ଏ। ତ ସେଇଟା ହେଉଛି କୃତିକା ନକ୍ଷତ୍ର ବୃଷ ରାଶି, ଯେଉଁଟାକି 3/2, ଯଦି ପ୍ରଥମ ଅକ୍ଷର ଇ, ଉ, ଏରୁ ଆରମ୍ଭ ହୋଇଥାଏ। ତ ରୋହିଣୀ ବୃଷ ସେମିତି 4/2, ଯେଉଁଟା ଯାହାର କି ପ୍ରଥମ ଅକ୍ଷର ହେଉଛି ଓ, ବା, ବି, ବୁ, ଏ ଟାଇପ୍ର ଅକ୍ଷର ଯଦି ପ୍ରଥମରୁ ପ୍ରଥମ ଅକ୍ଷର ଥାଏ ତ ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ହୁଏ। ତ ମୃଗଶିରା ନକ୍ଷତ୍ର ଆଉ ବୃଷ ରାଶି ପ୍ରଥମ ଅକ୍ଷର ହେଉଛି ବେ, ବୋ, ଯେଉଁଟାକି 5/2। କିନ୍ତୁ ମୃଗଶିରା ନକ୍ଷତ୍ର ଆଉ ମିଥୁନ ରାଶି ଯଦି ଆମେ ଦେଖିବା ତା'ର ପ୍ରଥମ ଅକ୍ଷର ରହିବ କ, କି, ଏଇ ଦୁଇଟି ଅକ୍ଷର ରହିବ, ତ ଅର୍ଥାତ୍ 5/3। ଆଦ୍ରା ନକ୍ଷତ୍ର ମିଥୁନ ରାଶି ର ପ୍ରଥମ ଅକ୍ଷର ହେଉଛି କୁ, ଘ, ଉଁ, ଛ, ଏ ଟାଇପ୍ର, ଯାହାର କି ପ୍ରଥମ ନକ୍ଷତ୍ର ରାଶି ସଂଖ୍ୟା ହେଉଛି 6/3, କୁ, ଘ, ଉଁ, ଛ। ଯେ ପୁନର୍ବସୁ ମିଥୁନ ହେଲେ ଅର୍ଥାତ୍ 7/3 ଯଦି ହେବ, ତା'ର ପ୍ରଥମ ଅକ୍ଷର କେ, କୋ, ହ, ଏଇ ଅକ୍ଷରରୁ ଆରମ୍ଭ ହେବ। ସେହିପରି ଯଦି କର୍କଟ ରାଶିରୁ ଆମେ ଦେଖିବା, ପୁନର୍ବସୁ କର୍କଟ ହେଲେ ହି ପ୍ରଥମ ଅକ୍ଷର ଥିବା ଦରକାର। ଯଥା ଉଦାହରଣ ହେଉଛି ହିମାଂଶୁ ଯଦି ଅଛି ତେବେ ସିଏ ପୁନର୍ବସୁ କର୍କଟ ବୋଲି ବୁଝିବା। ଯଥା ତା'ର ନମ୍ବରରେ ଯଦି ଦେଖିବା 7/4। ତ ସେଇଭଳି 8/4ର ପ୍ରଥମ ଅକ୍ଷର ହେଉଛି ଯେଉଁଟାକି ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ହୁ, ହେ, ହୋ, ଡ, ଏ ଟାଇପ୍ର ଯଦି ଅଛି ତେବେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜାଣିପାରିବା। ତ 9/4 ସେମିତି ଅଶ୍ଳେଷା ନକ୍ଷତ୍ର କର୍କଟ ଯଦି ଦେଖିବା, ଡି, ଡ, ଡେ, do, ଏଇ ଅକ୍ଷର ଯଦି ପ୍ରଥମ ଅକ୍ଷର ରହିଲା ତେବେ ସେଇଟା 9/4 ବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ତ ସିଂହ ରାଶିର ଯଦି ଦେଖିବା, ମଘା ନକ୍ଷତ୍ର ସିଂହ ରାଶି, ଯେଉଁଟାକି ନମ୍ବରରେ ଆମେ ଦେଖିଲେ 10/5, ମା, ମି, ମୁ, ମେ, ଏ ଅକ୍ଷର ଯଦି ପ୍ରଥମେ ଆରମ୍ଭ ହେଉଛି, ଏକ୍ଜାମ୍ପଲ୍ ନେବା ମୁନା ବା ମାମୁନି, ଏ ଟାଇପ୍ର ଯେକୌଣସି ଇଏ ହେଲେ ସେଇଟା ଆସିଯିବ ଆପଣଙ୍କର ମଘା ନକ୍ଷତ୍ର ଆଉ ସିଂହ ରାଶି। ତ ପୂର୍ବ ଫାଲ୍ଗୁନି ଆପଣଙ୍କର ସିଂହ ରାଶି ଯଦି ଆସିବ, ତା'ର ପ୍ରଥମ ଅକ୍ଷର ରହିବ ମୋ, ଟା, ଟି, ଟ, ଏ ଟାଇପ୍ର ଯଦି ରହିଲା ତେବେ ପୂର୍ବ ଫାଲ୍ଗୁନ ସିଂହ ରାଶି ଅର୍ଥାତ୍ 11/5। ଉତ୍ତର ଫାଲ୍ଗୁନି ସିଂହ ରାଶି ଯଦି ରହିବ ତା'ର ପ୍ରଥମ ଅକ୍ଷର ରହିବ ଟେ, କେବଳ ସେଇଟା ଗୋଟିଏ ଅକ୍ଷର ତା ପାଇଁ ମିଳିଛି ଟେ, ଯେଉଁଟାକି 12/5। ତ 12/6 ଯେଉଁଟାକି ଉତ୍ତର ଫାଲ୍ଗୁନି କନ୍ୟା ରାଶି, ତା'ର ପ୍ରଥମ ଅକ୍ଷର ଆସିବ ଟୋ, ଫା, ପି, ଏସବୁ ଆସିଯିବ ଆପଣଙ୍କର 12/6। ତ ନକ୍ଷତ୍ର ଆଉ ଯଦି କନ୍ୟା ରାଶି ଆସିଲା ତେବେ ଅର୍ଥାତ୍ ସେଇଟା 13/6 କନ୍ୟା ବୋଲି କୁହାଯାଏ, ଯାହାର କି ପ୍ରଥମ ଅକ୍ଷର ଆରମ୍ଭ ହେବ ପୁ, ପ, ନ, ଠ, ଏଇ ପ୍ରଥମ ଅକ୍ଷର ଏଇଥିରୁ ଆରମ୍ଭ ହୁଏ। ଚିତ୍ରା କନ୍ୟା ଯଦି ଆସିଲା, ଯେଉଁଟାକି 14 ବାଇ 6, ସିଏ ଆରମ୍ଭ ହୋଇଥାଏ ପ୍ରାୟ ପେ ପୋ, ଏଇଥିରୁ ଆରମ୍ଭ ହେଲେ ଜାଣିବେ କନ୍ୟା ରାଶି ଆଉ ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ଯଦି ତୁଳା ରାଶି ଦେଖିବା, ଚିତ୍ରା ତୁଳା ହେଲା ମାନେ ତାର ପ୍ରଥମ ଅକ୍ଷର ଆସିବ ରା ରି, ଏଇଟା ହେଉଛି 14 ବାଇ 7। ତ ସେମିତି ତୁଳା ରାଶିର ସ୍ୱାତି ନକ୍ଷତ୍ର ତୁଳା ରାଶି ଯଦି ଅଛି, ତ ତାର ପ୍ରଥମ ଅକ୍ଷର ଆସିଯିବ ରୁ, ରେ, ରୋ, ତା, ଏଇ ଟାଇପ୍ର ପ୍ରଥମ ଅକ୍ଷର ଯଦି ରହିଲା, ତେବେ ଜାଣିପାରିବେ 15 ବାଇ 7, ଅର୍ଥାତ୍ ସ୍ୱାତି ନକ୍ଷତ୍ର ତୁଳା ରାଶି। 16 ବାଇ 7 ଯଦି ଆସିଲା, ତାହେଲେ ଜାଣିବେ ବିଶାଖା ନକ୍ଷତ୍ର ତୁଳା ରାଶି, ଯାହାର କି ପ୍ରଥମ ଅକ୍ଷର ତି, ତୋ, ତି, ତୁ, ତେ, ଏଇ ଅକ୍ଷରରୁ ଯଦି ଆରମ୍ଭ ହେଲା, ତେବେ ଜାଣିପାରିବେ ବିଶାଖା ଆଉ ତୁଳା। କିନ୍ତୁ ବିଶାଖା ଆଉ ବିଛା ଯଦି ରହିଲା, ତାର ପ୍ରଥମ ଅକ୍ଷର ତୋ ଆସିବ, ଯେଉଁଟାକି ଗୋଟିଏ ଅକ୍ଷର ତାକୁ ମିଳିଛି। ବିଶାଖା ବିଛା, ଅର୍ଥାତ୍ ସେଇ 16 ବାଇ 8, କିନ୍ତୁ ଗୋଟିଏ ଅକ୍ଷର ହେଉଛି ତୋ। ତ ସେମିତି ଯଦି 17 ବାଇ 8 ଆସିଲା ଅନୁରାଧା ବିଛା, ତାର ପ୍ରଥମ ଅକ୍ଷର ରହିବ ନ, ନି, ନୁ, ନେ, ଏଇ ଟାଇପ୍ର ରହିଲେ ଜାଣିବେ ଅନୁରାଧା ବିଛା। ତ ଜ୍ୟେଷ୍ଠା ବିଛା ସେ ଟାଇପ୍ର ଯଦି ଆସିବ 18 ବାଇ 8, ଯାହାର ନମ୍ବର ନୋ, ଜ, ଜି, you, ଯେଉଁ ସେଗୁଡ଼ା ଜାଣିବେ ଯେ ବିଛା ରାଶି, ଅର୍ଥାତ୍ ଜ୍ୟେଷ୍ଠା ବିଛା 18 ବାଇ 8। ଧନୁରାଶି ଆମେ ଦେଖିବା ଯେ ଯୋ, ଭ, ଭି, ଏସବୁ ଆସିଯିବ ଆପଣଙ୍କର ମୂଳା ଧନୁ, ଯେଉଁଟାକି 19 ବାଇ 9। ତ ଧନୁର ଆଉ ଗୋଟିଏ ଅଛି ପୂର୍ବାଷାଢ଼ା ଧନୁ, ଯେଉଁଟାକି 20 ବାଇ 9। ତାର ପ୍ରଥମ ଅକ୍ଷର ଆସିଯିବ ଲୁ, ଧ, ଫ, ଦ, ଢ, ଏଇ ଟାଇପ୍ର ଯଦି ଆସିଗଲା, ତେବେ ଜାଣିବେ ଯେ ପୂର୍ବ ଆଷାଢ଼ ଆଉ ଧନୁରାଶି 20 ବାଇ 9। ତ 21 ବାଇ 9 ସେଇ ଟାଇପ୍ର ଯଦି ଦେଖିବା ଉତ୍ତରାଷାଢ଼ ଧନୁ, ତାର ପ୍ରଥମ ଅକ୍ଷର କେବଳ ଗୋଟିଏ ମିଳିଛି, ଯେଉଁଟାକି ଭେ। ଉତ୍ତରାଷାଢ଼ ଧନୁ ପରେ ଆମେ ଯଦି ମକର ରାଶିକି ଦେଖିବା, ଉତ୍ତରାଷାଢ଼ ମକର ଯଦି 21 ବାଇ 10, ଯେଉଁଟାକି ଭୋ, ଜ, ଜି, ଏ ଟାଇପ୍ର ଅକ୍ଷର ଯଦି ରହିଲା, ତେବେ ଜାଣିବେ ଯେ ଉତ୍ତରାଷାଢ଼ ଆପଣଙ୍କର ମକର ରାଶି। ସେମିତି ଯଦି ଶ୍ରବଣ ନକ୍ଷତ୍ର ମକର ରାଶି ଦେଖିବା, ଖି, ଖୁ, ଖେ, ଖୋ, ଏଇ ସବୁ ଯଦି ରହିଲା, ତେବେ ଶ୍ରବଣ ନକ୍ଷତ୍ର ଆଉ ମକର ରାଶି, ଯାହାର ନମ୍ବର ହେଉଛି 22 ବାଇ 10। ତ ଧନିଷ୍ଠା ନକ୍ଷତ୍ର ଆଉ ମକର ରାଶି ଆମେ ଯଦି ଦେଖିବା, ତାର ଅର୍ଥାତ୍ 23 ବାଇ 10, ଗା, ଗି, ଏଇ ଦୁଇଟି ଅକ୍ଷର ଯଦି ରହିଲା, ତେବେ ଜାଣିବେ ଧନିଷ୍ଠା ଆଉ ମକର, ଅର୍ଥାତ୍ 23 ବାଇ 10। କୁମ୍ଭ ରାଶିର ଦେଖିବା ଧନିଷ୍ଠା କୁମ୍ଭ, ତାର ପ୍ରଥମ ଅକ୍ଷର ଆସିବ ଗୁ, ଗେ, ଏଇ ଦୁଇଟି ଅକ୍ଷର ରହିବ, ଯେଉଁଟାକି 23 ବାଇ 11। ଶତଭିକ୍ଷା କୁମ୍ଭ ଯଦି ରହିବ 24 ବାଇ 11, ତେବେ ତାର ପ୍ରଥମ ଅକ୍ଷର ରହିବ ଗୋ, ସ, ସି, ସୁ, ଏସବୁ ହେଉଛି 24 ବାଇ 11 ବା ଶତଭିକ୍ଷା କୁମ୍ଭ। ସେମିତି କୁମ୍ଭର ଆଉ ଗୋଟେ ହେଉଛି ପୁତ୍ର ପୂର୍ବ ଭାଦ୍ରବ କୁମ୍ଭ, ଯାହାର ଦେଖିବା ଯଦି 25 ବାଇ 11, ସେ, ସୋ, ଦ, ଏଇସବୁ ଆସିବ ଯଦି, ତେବେ ଜାଣିବେ ପ୍ରଥମ ଅକ୍ଷର, ତେବେ ଜାଣିବେ 25 ବାଇ 11। ତ ସେମିତି 25 ବାଇ 12 ପୂର୍ବ ଭାଦ୍ରବ ଆଉ ମୀନ ରାଶି ଯଦି ଦେଖିବା, ତାର ପ୍ରଥମ ଅକ୍ଷର ଆସିବ ଦି। ଦିରୁ ଆରମ୍ଭ ହେଉଥିବା ପ୍ରଥମ ଅକ୍ଷର, ସେଇଟା ପୂର୍ବ ଭାଦ୍ରବ ଆଉ ମୀନ ରାଶି। ସେମିତି 26 ବାଇ 12, ଅର୍ଥାତ୍ ଉତ୍ତର ଭାଦ୍ରବ ମୀନ ରାଶି ଯଦି ଦେଖିବା, ତାର ପ୍ରଥମ ଅକ୍ଷର ଦୁ, ଥ, ଝ, ଏ ଟାଇପ୍ର ଆସିଯିବ। ତ ତାକୁ ସେଇଟା 26 ବାଇ 12। ଆଉ ଲାଷ୍ଟ ରହିଲା ଆମର ରୋହିଣୀ ନକ୍ଷତ୍ର ମୀନ ରାଶି, ଯାହାର ପ୍ରଥମ ଅକ୍ଷର ଦେ, ଦୋ, ଚ, ଚି, ଏ ଟାଇପ୍ର ପ୍ରଥମ ଅକ୍ଷର ଯଦି ଆସିଲା, ରୋହିଣୀ ନକ୍ଷତ୍ର ମୀନ ରାଶି ବୋଲି ଜାଣିପାରିବେ। ତ ଏମିତି ଆମେ ନାମରୁ ରାଶି ନକ୍ଷତ୍ର ଆଉ ଜାଣିପାରିବା, ଯାହାର କି ଆମେ ପ୍ରଥମେ ରେକମେଣ୍ଡେସନ୍ କରୁଛୁ କି ପ୍ରଥମ ଅକ୍ଷର ଯଦି ଡାକ ନାଁରୁ ନିଆଯାଏ, ସେଇଟା ଅନ୍ୟ ନାମ ଅପେକ୍ଷା ତା'ର ପ୍ରଭାବଟା ଅଧିକ ଅଧିକ ଥାଏ। କାହିଁକିନା ଡାକ ନାଁରେ ଶୋଇଥିବା ଲୋକଟା ବି ଯେତେବେଳେ ଶୋଇଥାଏ, ତା ଡାକ ନାଁରେ ଡାକିବା ମାନେ ସେ ଚାହିଁକିନା ଉଠି ପଡ଼େ। ତେଣୁ ଡାକ ନାଁର ପ୍ରଭାବଟା ଅନ୍ୟ ନାମ ଅପେକ୍ଷା ଶୀଘ୍ର କାମ କରେ। ହଉ, ଆଜି ପାଇଁ ଏତିକି ରହିଲା।